ଯେଉଁ ବ୍ୟକ୍ତି ପାପୀ ଓ ପୀଡ଼ିତର ଜୀବନ ଅତିବାହିତ କରୁଛି, ଭୀରୁ ଓ ପରାବଲମ୍ବୀ ଜୀବନ ନିର୍ବାହ କରୁଛି, ଯଦି ସେ ସ୍ୱାବଲମ୍ବୀ ଏବଂ ସମ୍ମାନସ୍ପଦ ଶ୍ରେଷ୍ଠ ଜୀବନ ବଞ୍ଚିବ, ଲୋକମାନଙ୍କ ସେବା କରୁଥିବା ବିକାଶଶୀଳ ଜୀବନଯାପନ କରିବ, ତେବେ ଏହା ସବୁଠାରୁ ଚମତ୍କାର ଅଟେ। ଏହାଠାରୁ ବଡ଼ ଚମତ୍କାର ଆଉ କିଛି ହୋଇନପାରିବ ନାହିଁ। ଆଜିର ଏହି ପୁସ୍ତକର ନାମ ହେଉଛି ଗୁରୁଦେବଙ୍କ ଧରୋହର ଭାଗ ତିନି। ପୁସ୍ତକ ପରିଚୟ। ମହାପୁରୁଷଙ୍କ ଅମୃତ ବଚନ ଆମ ଚିତ୍ତକୁ ଶୁଦ୍ଧ କରେ। ଏହି ଅମୃତ ବଚନ ତାଙ୍କ ସତ୍ସଙ୍ଗ ଅଭାବ ପୂରଣ କରିଥାଏ। ପ୍ରସ୍ତୁତ ପୁସ୍ତକରେ ଯାହାଙ୍କର ଅମୃତବାଣୀ ସଂକଳନ କରାଯାଇଛି, ତାଙ୍କ ଜୀବନର ଏହା ସବୁଠାରୁ ବଡ଼ ବିଶେଷତା ଯେ ସେ ସାରା ଜୀବନ ଏପରି ଲେଖନ କଲେ ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କର ମାର୍ଗଦର୍ଶନ ହେଲା, ତଥା ନିଜ ପ୍ରବଚନରେ ଏପରି କିଛି କହିଲେ ଯେ ଅଗଣିତ ବ୍ୟକ୍ତି ଯିଏ ସାହିତ୍ୟ ମାଧ୍ୟମରେ ଯୋଡ଼ି ନଥିଲେ ସେମାନେ ତାଙ୍କର ଅମୃତବାଣୀକୁ ଶୁଣି ଯୋଡ଼ି ହୋଇଗଲେ। ପ୍ରସ୍ତୁତ ପୁସ୍ତକ ଗାୟତ୍ରୀ ଏବଂ ଯଜ୍ଞକୁ ଘର ଘର ପହଞ୍ଚାଇଥିବା ଯୁଗ ଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ବିଚାରର ଧରୋହର ଅଟେ। ଏହି ପୁସ୍ତକ ଜୀବନ ସହ ଜଡ଼ିତ ସୁନ୍ଦର ଉଦାହରଣକୁ ଅତ୍ୟନ୍ତ ସରଳ ଭାଷାରେ ବୁଝାଉଥିବା ତାଙ୍କର ଅମୃତବାଣୀ ଆମ ସମ୍ମୁଖରେ ରଖିଥାଏ। ପୁସ୍ତକର କିଛି ଅଂଶ। ଆମ ଶରୀର ଭିତରେ ଏପରି କୋଷିକା ଭରି ରହିଛି ଯେଉଁଥିରେ ହୀରା ମୋତି ସୁନା ଭରିଛି। ଯଦି ଆମେ ତାହାକୁ ଜାଗ୍ରତ କରିଦେବା, ତେବେ ମାଲାମାଲ ହୋଇଯାଇପାରିବା ତୁମେ ପାରସ କଳ୍ପବୃକ୍ଷ ହୋଇପାରିବ। ତୁମ ସମ୍ପର୍କରେ ଯିଏ କେହି ବି ଆସିବ, ତାହାଙ୍କୁ ତୁମେ ଧନ୍ୟ କରିଦେବ। ତୁମ ବିକାଶ ହୋଇଚାଲିବ। ଭଗବାନ ତ ଏକ ବିଚାର, ଭାବନା ଓ ଚେତନା ଅଟନ୍ତି। ତାଙ୍କୁ ଗୋଟିଏ ସ୍ଥାନରେ ବସାଇ ଦିଆଯିବ, ଏହା କିପରି ସମ୍ଭବ ହେବ? ଭଗବାନଙ୍କ ବୃତ୍ତି ଓ ପ୍ରବୃତ୍ତିକୁ ଆମେ ଭୁଲିଗଲେ ତାଙ୍କର ସ୍ମରଣ କରାଇବା ପାଇଁ ହିଁ ମନ୍ଦିର ଚେତନା କେନ୍ଦ୍ର ତିଆରି ହୋଇଛି, ଯାହାର ମାଧ୍ୟମରେ ଭଗବାନଙ୍କର ଗୁଣକୁ ସର୍ବସାଧାରଣଙ୍କ ନିକଟରେ ପହଞ୍ଚାଇବା ସମ୍ଭବ ହୋଇପାରିବ। ଯଦି ଆପଣ ନିଜ ଆଖିରେ ଭଗବାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସଂସାରରେ ଯେତେ ବିଚାରଧାରା ରହିଛି, ଯେତିକି ଦିବ୍ୟ କର୍ମ ଦେଖାଯାଉଛି, ସେଥିରେ ଆପଣ ଭଗବାନଙ୍କର କ୍ରୀଡ଼ାକୁ ଦେଖିପାରିବେ। ଏହା ତାଙ୍କର କ୍ରୀଡ଼ା କରିବା ଯୋଗ୍ୟ ସ୍ଥଳ ଅଟେ। ରାମଚନ୍ଦ୍ର ଓ ଭରତ ମିଶି ଖେଳ ଖେଳୁଥିଲେ। ଭରତ ଖେଳିବାରେ ଦୁର୍ବଳ ଥିଲେ, ପରନ୍ତୁ ରାମ ତାଙ୍କୁ ବାରମ୍ବାର ଜିତାଇ ଦେଉଥିଲେ। ନିଜଠାରୁ ଛୋଟମାନଙ୍କର ସାହସ ଓ ମର୍ଯ୍ୟାଦା ବଢ଼ାଇବାରେ ହିଁ ମହାନତା ଥାଏ। ହାରିଥିବା ବ୍ୟକ୍ତି ମଧ୍ୟ ଜିତିଯାଏ। ମନ୍ଦିରରେ ରଖା ହୋଇଥିବା ଭଗବାନ ଜଡ଼ ଅଟନ୍ତି। ଆମେ ତାଙ୍କ ଦ୍ୱାରା ନିଜର ଭାବନାକୁ ଜାଗ୍ରତ କରିଥାଉ। ଏଥିରେ କୌଣସି ଚମତ୍କାର ନାହିଁ। ଚମତ୍କାର ଅଛି ତ ମନୁଷ୍ୟର ନିଜ ଭାବନାରେ ହିଁ ଅଛି। ବିନାଶର ଗୋଟିଏ ଆଧାର ଓ ଅନାଚାର। ଜୀବନରେ ଯଦି ଅନାଚାରକୁ ପ୍ରାଧାନ୍ୟ ଦେବା, ତାହେଲେ ବିନାଶର ବ୍ୟବସ୍ଥା ହୋଇଯିବ। ଏହି ପ୍ରକ୍ରିୟା କେଜାଣି କେବେଠାରୁ ବାରମ୍ବାର ହୋଇ ଚାଲିଆସୁଛି। ଭଗବାନଙ୍କୁ ସୃଷ୍ଟି ନିର୍ମାଣ ପୂର୍ବରୁ ମଧ୍ୟ ଏହା ଧ୍ୟାନ ଥିଲା ଯେ କେଉଁଠି ଏପରି ନ ହେଉ, ଆଉ ସୃଷ୍ଟିର ସନ୍ତୁଳନ ବିଗିଡ଼ି ନ ଯାଉ। ଏଥିପାଇଁ ସୃଷ୍ଟି ଯେବେ ଅସନ୍ତୁଳିତ ହେବାରେ ଲାଗେ, ତେବେ ତା'ର ସନ୍ତୁଳନ ରକ୍ଷା କରିବା ପାଇଁ ଭଗବାନ ନିଜ ଶକ୍ତିଗୁଡ଼ିକୁ ନେଇ ଅବତରଣ ଗ୍ରହଣ କରନ୍ତି। ପୁସ୍ତକର କିଛି ବିନ୍ଦୁ। ଆପଣଙ୍କର ବିବାହ ଆମେ ଭଗବାନଙ୍କ ସହ କରିବାକୁ ଚାହୁଁଛୁ। ବିବେକର ସାଧନା ଓ ସିଦ୍ଧି। ଧର୍ମତନ୍ତ୍ରର ପରିଷ୍କାର ଅତ୍ୟନ୍ତ ଅନିବାର୍ଯ୍ୟ। ଆତ୍ମାର ସଠିକ୍ ମର୍ମକୁ ବୁଝିବା। ତ୍ୟାଗ ବଳିଦାନର ସଂସ୍କୃତି ଦେବ ସଂସ୍କୃତି। ଆମ କୁଟୁମ୍ବ ସେତେବେଳେ ଆଉ ଏବେ। ଜୀବନ୍ତ ବିଭୂତି ଠାରୁ ଭାବଭରା ଆଶା। ଧର୍ମଗ୍ରନ୍ଥ ଆମକୁ କ'ଣ ଶିକ୍ଷା ଦିଏ, ଏହା ଜାଣିବା। ଦିଶା ବଦଳାଇ ଦିଏ। ଅବତାରର ଝଡ଼। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ତଥା ବୈଜ୍ଞାନିକ ଆଧ୍ୟାତ୍ମିକତାର
ଅଗ୍ରଦୂତ ତଥା ବିଶିଷ୍ଟ ସାହିତ୍ୟର ସୃଜେତା ଅଟନ୍ତି। ସେ 3200ରୁ ଉର୍ଦ୍ଧ ପୁସ୍ତକର ରଚନା ମଧ୍ୟ କରିଛନ୍ତି।